ଶ୍ରୀକୃଷ୍ଣ ଯୋଗେଶ୍ୱର ତାଙ୍କର ଜନ୍ମ ଧୁମଧାମରେ ପାଳନ ହେଉଛି। ଜନ୍ମାଷ୍ଟମୀ ତିଥିର ବିଶେଷ ଉପସ୍ଥାପନା ଭଗବାନ ଶ୍ରୀକୃଷ୍ଣଙ୍କ ଚାର୍ଟ ଆନାଲିସିସ୍ କରିବା, ତାଙ୍କର କେମିତି ରହିଥିଲା ଜୀବନଶୈଳୀ ତାକୁ ନେଇ ଆଜିର ଉପସ୍ଥାପନା। BNN ଏଷ୍ଟ୍ରୋଲୋଜି ହିସାବରେ କ'ଣ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ଚାର୍ଟ ଆନାଲିସିସ୍। ଭଗବାନ ଶ୍ରୀକୃଷ୍ଣ ଆପଣମାନେ ଜାଣନ୍ତି ମଥୁରାରେ ଜନ୍ମଗ୍ରହଣ କରିଥିଲେ 3227 BCEରେ। BNN ଏଷ୍ଟ୍ରୋଲୋଜି ହିସାବରେ ପ୍ରଥମ ଘରେ ଭଗବାନ ଶ୍ରୀକୃଷ୍ଣଙ୍କ ଚାର୍ଟରେ ମଙ୍ଗଳ ଥିଲେ ଜନ୍ମ ଜାତକ ବହୁତ ହି ସାହସୀ ଏବଂ ଧାର୍ମିକ ହୋଇଥାନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଆପଣ ଜାଣନ୍ତି ଏ ଲାଇନଟା। ଭଗବାନ ଶ୍ରୀକୃଷ୍ଣ ଯେଉଁ ମହାଭାରତର ସ୍ରଷ୍ଟା ଥିଲେ, ମହାଭାରତ ସେ ରଚିଥିଲେ, ସେଥିପାଇଁ ଲେଖା ହୋଇଥାଏ ବା କୁହାଯାଇଥାଏ ମହାଭାରତ ଯୁଦ୍ଧ ଅଧର୍ମ ପାଇଁ ହୋଇଥିଲା ଏବଂ ଧର୍ମର ସ୍ଥାପନା ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ। ଚତୁର୍ଥ ଘରେ ଶ୍ରୀକୃଷ୍ଣଙ୍କ ଚନ୍ଦ୍ରମା ରହିଛି ଜନ୍ମ ଜାତକରେ। ଏଭଳି ସ୍ଥିତି ଥିଲେ ଜନ୍ମ ଜାତକ କୌଣସି ପାଣି ପାଖରେ ତାଙ୍କର ଘର ଥାଏ ବା ଜନ୍ମଗ୍ରହଣ କରିଥାନ୍ତି। ଆପଣମାନେ ଯମୁନା ନଦୀ କଥା ଜାଣିଛନ୍ତି। ଯମୁନା ନଦୀ କଥା ଏବଂ ଶ୍ରୀକୃଷ୍ଣଙ୍କ କଥା କାହାକୁ ଅଛପା ନୁହଁ। ଏବଂ ମାତା ଏଭଳି ବ୍ୟକ୍ତିମାନଙ୍କର, ଏଭଳି ପୁରୁଷମାନଙ୍କର ମାତାଜୀ ବହୁତ ହି ଧାର୍ମିକ ହୋଇଥାନ୍ତି। ଚତୁର୍ଥ ଘର ମାଙ୍କର ଘର ରୂପେ ବିବେଚନା କରାଯାଇଥାଏ BNN ଏଷ୍ଟ୍ରୋଲୋଜିରେ। ଚତୁର୍ଥ ଘରେ ଶନି ବିରାଜମାନ ହୋଇଥିବାରୁ ଶ୍ରୀକୃଷ୍ଣଙ୍କ ମାଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା ଜୀବନରେ ଏବଂ ସେ ଖୁସି ପାଇବା ପାଇଁ ବହୁତ ହି ସଂଘର୍ଷ କରିବାକୁ ପଡ଼ିଥିଲା। BNN ଏଷ୍ଟ୍ରୋଲୋଜି ହିସାବରେ ପଞ୍ଚମ ଘର ହେଉଛି ପୁତ୍ର ବା ସନ୍ତାନ ସନ୍ତତିଙ୍କ ଘର। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନଙ୍କୁ ଗୋଟେ ଆଇଡେଣ୍ଟିଟି ପାଇବା ପାଇଁ ଆପଣମାନେ ଜାଣିଛନ୍ତି ପ୍ରଦ୍ୟୁମ୍ନ ରୂପରେ ଯେଉଁ ପ୍ରକଟ ହେବା ପାଇଁ ବହୁତ ହି ଷ୍ଟ୍ରଗଲ କରିବାକୁ ପଡ଼ିଥିଲା ବା ସଂଘର୍ଷ କରିବାକୁ ପଡ଼ିଥିଲା କେତୁ ପଞ୍ଚମ ଘରେ ବିରାଜମାନ ଥିବା କାରଣରୁ। ଭଗବାନ ଶ୍ରୀକୃଷ୍ଣ ଯଦିଓ ଜେଲରେ ବା କାରାଗାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଲାଳନ ପାଳନ ହୋଇଥିଲା ରାଜା ଘରେ, ନନ୍ଦ ରାଜାଙ୍କ ଘରେ। ମା ଯଶୋଦାଙ୍କ କୋଳରେ ତାଙ୍କର ଲାଳନ ପାଳନ ହୋଇଥିଲା। ଶୁକ୍ର ନବମ ସ୍ଥାନରେ ଥିବା ଯୋଗୁଁ ତାଙ୍କର ପରବର୍ତ୍ତୀ ଲାଇଫ ବା ଶିକ୍ଷା ଦୀକ୍ଷାରେ କୌଣସି ବାଧାବିଘ୍ନ ଆସିନଥିଲା ଶୁକ୍ର ନବମ ସ୍ଥାନରେ ଥିବାରୁ। ଭଗବାନ ଶ୍ରୀକୃଷ୍ଣଙ୍କ ଚାର୍ଟରେ ନବମ ସ୍ଥାନରେ ଶୁକ୍ର ହେତୁ ତାଙ୍କର ବିବାହ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଦଶମ ଘରେ ସୂର୍ଯ୍ୟ, ଦଶମ ଘରେ ସୂର୍ଯ୍ୟ ଥିବା କାରଣରୁ ତାଙ୍କର ଅନେକ ନାମ, 108 ନାମ। ତାଙ୍କର କାମକୁ ନେଇକି ସେ ତ୍ରିପୁର ବିଜୟୀ ହୋଇପାରିଥିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁପୁରେ ତାଙ୍କର ନାଁ ଥିଲା। ତାଙ୍କର କାର୍ଯ୍ୟ ସୁଦୂର ପ୍ରସାରୀ ଥିଲା। ଭଗବାନ ଶ୍ରୀକୃଷ୍ଣ ବହୁତ ହି ଚାଲାକ, ଚତୁର, ବୁଦ୍ଧିମାନ ଅଟନ୍ତି। ମର୍କ୍ୟୁରୀ ରାହୁ 11 ନମ୍ବର ସ୍ଥାନରେ ଥିବା ଯୋଗୁଁ ଏପରି ତାଙ୍କର ବ୍ୟକ୍ତିତ୍ୱ ଅଟେ। ଆମେ ତ ଦେଖିଲେ କେଉଁ ଘରେ କେଉଁ ଗ୍ରହ ଅଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଜାତକରେ। ବର୍ତ୍ତମାନ ଦେଖିବା ଟ୍ରାଇଙ୍ଗଲକୁ ନେଇକି କ'ଣ ରହିଛି ଚାର୍ଟ ଆନାଲିସିସ୍ ଭଗବାନ ଯୋଗଜନ୍ମା ଯୋଗେଶ ଶ୍ରୀକୃଷ୍ଣଙ୍କର। ଆମେ ଯଦି ଦେଖିବା 1, 5, 9 ସ୍ଥାନରେ ଚନ୍ଦ୍ରମା ଏବଂ ଶନି ସ୍ଥାନିତ ହୋଇଛନ୍ତି ଶ୍ରୀକୃଷ୍ଣଙ୍କ ଜନ୍ମ ଚାର୍ଟରେ ବା ଜାତକରେ। ଏହା ମାଙ୍କୁ ଜୀବନ ସାରା ଦୁଃଖୀ କରିଥାଏ। ଆପଣମାନେ ଜାଣନ୍ତି ଶ୍ରୀକୃଷ୍ଣଙ୍କ ମା ଦେବକୀ ଜୀବନ ସାରା ଦୁଃଖରେ ରହିଥିଲେ ପୁତ୍ରଙ୍କୁ ଦୂରେ ରଖିକି। ଚନ୍ଦ୍ରମା ଶନି କାରଣରୁ ଭଗବାନ ଶ୍ରୀକୃଷ୍ଣ ଥିଲେ ବିଷଧର ଯୋଗୀ, ଅର୍ଥାତ୍ ଅନ୍ୟମାନଙ୍କ ଦୁଃଖକୁ କଷ୍ଟକୁ ଲାଘବ କରୁଥିଲେ। ଏହା ସୂଚାଏ ଯେ ଭଗବାନ ଶ୍ରୀକୃଷ୍ଣ ଜଣେ ଫିଲୋସଫର ଥିଲେ, ଦାର୍ଶନିକ ଥିଲେ ଏବଂ ଅନ୍ୟମାନଙ୍କର ମନର କଥା ବୁଝିପାରୁଥିଲେ। ଗ୍ରେଟ୍ କାଉନସିଲର ଥିଲେ। ଆପଣମାନେ ଜାଣନ୍ତି ମହାଭାରତରେ ପାଣ୍ଡବମାନଙ୍କୁ ସାହାଯ୍ୟ କରିଥିଲେ। ସାରଥୀ ହୋଇ କେଉଁ ସ୍ଥାନରେ କ'ଣ ରଣନୀତି ରହିବ ତାହା ସେ
ରାସ୍ତା ଦେଖାଇଥିଲେ ପାଣ୍ଡବ ଭାଇମାନଙ୍କୁ ଏବଂ କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ମହାଭାରତରେ ସାହାଯ୍ୟ କରିଥିଲେ। 2-6-10 ଘରକୁ ଯିବା ବା 2-6-10 ଟ୍ରାଙ୍ଗଲକୁ ଯିବା। 2-6-10 ଟ୍ରାଙ୍ଗଲରେ ମାର୍ସ, ଭେନସ୍, କେତୁ, ଜୁପିଟର ରହିଛନ୍ତି। 2-6-10 ଟ୍ରାଙ୍ଗଲରେ ମାର୍ସ, କେତୁ ଥିବା ହେତୁ ବହୁତ ହି ସିକ୍ସଥ ସେନ୍ସ ଥାଏ ଯେଉଁ ଜନ୍ମ ଜାତକରେ ଏଭଳି ଥିବ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଦୂରଦ୍ରଷ୍ଟା ଥିଲେ ଏବଂ ଏହା ମାର୍ସ, କେତୁ ମଧ୍ୟ ଲ୍ୟାଣ୍ଡ ରିଲେଟେଡ୍ କନଫ୍ଲିକ୍ଟର ଏହା ସୂଚନା ଦେଇଥାଏ। ଅର୍ଥାତ୍ ଆପଣ ପୁରା ଯଦି ଦେଖିବେ ମହାଭାରତ ଲ୍ୟାଣ୍ଡ ରିଲେଟେଡ୍ କନଫ୍ଲିକ୍ଟକୁ ହିଁ ଷ୍ଟାର୍ଟ ହୋଇଥିଲା ଏବଂ ସରିଥିଲା ମଧ୍ୟ। ମାର୍ସ, କେତୁ, ଜୁପିଟର ଥିଲେ ଏହା ମଲ୍ଟିପୁଲ ୱାରକୁ ସାମ୍ନା କରିଥାନ୍ତି ଯେଉଁ ଜାତକରେ ଏହା ଥିବ। ଆପଣ ଯଦି ଦେଖିବେ ବାଲ୍ୟକାଳରୁ ଭଗବାନ ଶ୍ରୀକୃଷ୍ଣ ବହୁତ ଗୁଡ଼ିଏ ଯୁଦ୍ଧ ପରିସ୍ଥିତି ସାମ୍ନା କରିଛନ୍ତି। ପୂତନାବଧ ହେଉ, କାଳିୟ ଦଳନ ହେଉ ବା ମହାଭାରତ ହେଉ। ମଙ୍ଗଳ ଶୁକ୍ର କାରଣରୁ ଭଗବାନ ଶ୍ରୀକୃଷ୍ଣଙ୍କ 16 କଳା ତାଙ୍କ ପାଖରେ ଥିଲା। ଆପଣମାନେ ଜାଣନ୍ତି ସେ ବଂଶୀଧାରୀ ବଂଶୀବାଦନ କରୁଥିଲେ ଏବଂ ସେହି ବଂଶୀର ସ୍ୱର ଶୁଣି ଜୀବଜନ୍ତୁ ଆଖପାଖରେ ଥିବା ଯେତିକି ରୁଣ୍ଡ ହୋଇଯାଉଥିଲେ ତାଙ୍କ ପାଖରେ। ଏଭଳି ଥିଲା ତାଙ୍କର କଳା। ମଙ୍ଗଳ ଏବଂ ଶୁକ୍ର 2-6-10 ଟ୍ରାଙ୍ଗଲରେ ଥିବାରୁ ଏହା ବ୍ୟକ୍ତିଙ୍କୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ତୟାର କରାଇଥାଏ ବା ସେଭଳି ବ୍ୟକ୍ତିତ୍ୱ ଥାନ୍ତି। ଆପଣମାନେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ ପ୍ରଜାଙ୍କୁ ନ୍ୟାୟ ଦେଉଥିଲେ, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ। ମହାଭାରତ ଯାହାର ଉଦାହରଣ ଅଟେ ଏବଂ ଏହା ଆହୁରି ଗୋଟିଏ ଅନ୍ୟ ଦିଗକୁ ଦର୍ଶାଇଥାଏ ଯାହାକି ଅନେକ ଗୁଡ଼ିଏ ସଖୀ, ଗୋପୀ, ଗୋପାଙ୍ଗନାଙ୍କ ଗହଣରେ ରହୁଥିଲେ। ଏହା ଥିଲା ଶ୍ରୀକୃଷ୍ଣଙ୍କ ଗୁଣ। 2-6-10 କମ୍ବିନେସନ୍ ବା 2-6-10 ଟ୍ରାଙ୍ଗଲରେ ଶ୍ରୀକୃଷ୍ଣଙ୍କ ମାର୍ସ, ଜୁପିଟର ଥିବାରୁ ତାଙ୍କର ୱେଲ୍ ବିଲ୍ଟ ଶରୀର ଥିଲା ଏବଂ ସେ ବଡ଼ ଯୋଦ୍ଧା ଥିଲେ। ଟେକ୍ନିକାଲ ସ୍କିଲ୍ ତାଙ୍କର ବହୁତ ହି ବଢ଼ିଆ ଥିଲା। ସେ ସମସ୍ତ ବିଦ୍ୟାରେ ପାରଙ୍ଗମ ଥିଲେ ଏବଂ ଶ୍ରୀକୃଷ୍ଣ କଳ ବଳ କୌଶଳ ଲଗାଇ ଦେଉଥିଲେ ଗୋଟିଏ ଜିନିଷର ପରିଣାମ ଏଣ୍ଡ ରିଜଲ୍ଟରେ ପହଞ୍ଚିବା ପାଇଁ। ମର୍କ୍ୟୁରୀ, ରାହୁ ଥିବାରୁ 4-8-12 ଟ୍ରାଙ୍ଗଲରେ କୃଷ୍ଣଙ୍କୁ ବୁଝିବା ସାଧାରଣ ଆମ ପରି ଅଧମ ଲୋକଙ୍କ ପାଖରେ ଅସହଜ କଥା ଏବଂ ସାଧ୍ୟ କଥା ନୁହଁ। ବ୍ରହ୍ମାନଣ୍ଡ ବୁଦ୍ଧି ଯୋଗ ଥିଲା ଶ୍ରୀକୃଷ୍ଣଙ୍କର। ତାଙ୍କୁ ବୁଝିବା ଭାରି କଷ୍ଟ। ରହସ୍ୟମୟ ଥିଲେ ଶ୍ରୀକୃଷ୍ଣ ଏବଂ ମିଷ୍ଟିକାଲ ସାଇନ୍ସ, କମ୍ୟୁନିକେସନ୍, ଆପଣ ଯଦି କଥାବାର୍ତ୍ତା ଦେଖିବେ କଥାରେ ଚାତୁରତା ଥିଲା ତାଙ୍କର। ଡିପ୍ଲୋମେଟିକ୍ ଟକ୍ ଥିଲା ଯାହାକି ମହାଭାରତର ଏକ ମୁଖ୍ୟ ଅଂଶ। କୂଟ କପଟ ଯଦି ଶିଖିବାର ଅଛି, କୂଟନୀତି ଶିଖିବାର ଅଛି, ଶ୍ରୀକୃଷ୍ଣଙ୍କୁ ଗୁରୁ କରିବା କଥା। ଆପଣ ଯଦି ଦେଖିବେ ଶାନ୍ତି ପ୍ରତିଷ୍ଠା, ଶାନ୍ତି ସ୍ଥାପନ କରିବା ପାଇଁ କୌରବଙ୍କ ପାଖକୁ ଯାଇ ଦ୍ରୌପଦୀଙ୍କ କଥା ରଖିବା ପାଇଁ ମହାଭାରତର ଯୁଦ୍ଧ ନେଇକି ଆସିଥିଲେ ପଞ୍ଚୁପାଣ୍ଡବ ପାଖକୁ। ଶ୍ରୀକୃଷ୍ଣଙ୍କ 4-8-12 ନମ୍ବର ଟ୍ରାଙ୍ଗଲରେ ଆପଣ ଯଦି ଦେଖିବେ ମର୍କ୍ୟୁରୀ ଏବଂ ରାହୁ ଥିବାରୁ ତାଙ୍କର ଲାଳନ ପାଳନ, ଶିକ୍ଷା ଦୀକ୍ଷା ଜନ୍ମସ୍ଥାନରୁ ବାହାରେ ବା ବହୁତ ଦୂରରେ ହୋଇଥିଲା। ଆପଣମାନେ ଜାଣନ୍ତି ଶ୍ରୀକୃଷ୍ଣ ଯଶୋଦା ଏବଂ ନନ୍ଦରାଜାଙ୍କ ପାଖରେ ଗୋପପୁରରେ ବଢ଼ିଥିଲେ। ଆପଣମାନେ ଜାଣନ୍ତି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହୋଇ ତାଙ୍କର ଲୀଳାଖେଳା ମର୍ତ୍ତ୍ୟମଣ୍ଡଳରେ କରିଛନ୍ତି ଏବଂ ଇହଲୀଳା ତ୍ୟାଗ କରିଛନ୍ତି ବା ମର୍ତ୍ତ୍ୟମଣ୍ଡଳ ତ୍ୟାଗ କରିଛନ୍ତି। ଏହା ହିଁ ଆମମାନଙ୍କ ଜୀବନର ନିରାଟ ସତ୍ୟ। ଯୋଗଜନ୍ମା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଆପଣମାନେ ଜାଣିଛନ୍ତି। ମୁଁ ବା କିଏ ତାଙ୍କ ବାବଦରେ ବେଶୀ କହିବି। ମୋର କିଞ୍ଚିତ୍ ଜ୍ଞାନକୁ ନେଇକି ଯାହା ଶିକ୍ଷା ପାଇଛି ସେଥିରେ ବୁଝାଇବା ପାଇଁ ଚେଷ୍ଟା କରିଛି। BNN ଏଷ୍ଟ୍ରୋଲୋଜି ହିସାବରେ ପ୍ଲାନେଟମାନଙ୍କର ପୋଜିସନକୁ ନେଇକି କେମିତି ରହିଥିଲା ଶ୍ରୀକୃଷ୍ଣଙ୍କ ଜୀବନଶୈଳୀ ତା ବାବଦରେ ବୁଝେଇଛି। ଆପଣମାନଙ୍କୁ ଭଲ ଲାଗିଥାଇପାରେ। ରହୁଛି। ଆଜିର ଉପସ୍ଥାପନା ଏତିକି ଥିଲା। ଜୟ ଶ୍ରୀକୃଷ୍ଣ।